କେବଳ ଜମିରେ ହିଁ ଚାଷ ହେବ ତାହା ନୁହେଁ। ଯେକୌଣସି ସ୍ଥାନରେ ଆପଣ ଚାଷ କରି ଭଲ ଅମଳ କରିପାରିବେ ଆଉ ଏହାକୁ କରି ଦେଖାଇଛନ୍ତି କେରଳର ଚାଷୀ ବିଜୁମୋ ନାଣ୍ଡୁନି। ଏୟାରପୋର୍ଟରେ ଚାଷ କରି ସେ ଏବେ ଲାଭବାନ। ଏୟାରପୋର୍ଟକୁ ଏକ ବିପ୍ଳବ ଭାବେ ଉପସ୍ଥାପନ କରିଛନ୍ତି ବିଜୁମୋ। ସେ ଏହି ଏୟାରପୋର୍ଟରେ ସେଓ ଓ ଆଲମଣ୍ଡ ଭଳି ଉତ୍ପାଦ ଚାଷ କରି ଲାଭବାନ ହେଉଛନ୍ତି। ଜମିରେ ହିଁ ଚାଷ କଲେ ଭଲ ଅମଳ ହୋଇଥାଏ ଏ ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି ବିଜୁମୋନ। ଯେକୌଣସି ସ୍ଥାନରେ ଏୟାରପୋର୍ଟକୁ ରଖି ଚାଷ କରିପାରିବେ। ବିଜୁମୋନ ମିରାକଲ ଫାର୍ମର୍ସ ନାମକ ଏକ କୃଷି ସଂସ୍ଥା ଖୋଲିଛନ୍ତି। ଏହାଦ୍ୱାରା ସେ ଏୟାରପୋର୍ଟ ବିକ୍ରି କରୁଛନ୍ତି। ଏହାକୁ କିଣି ଚାଷରେ ଲଗାଉଥିବା ଲୋକମାନେ ମଧ୍ୟ ଲାଭବାନ ହେଉଛନ୍ତି। 47 ବର୍ଷୀୟ ବିଜୁମୋନ ଘର ପାଖରେ ଏକ ଷ୍ଟୁଡିଓ ଖୋଲିଥିଲେ। ଜଣେ ଫଟୋଗ୍ରାଫର ଭାବେ କାର୍ଯ୍ୟ କରୁଥିଲେ କିନ୍ତୁ ଚାଷୀ ପରିବାରରୁ ଆସିଥିବାରୁ କୃଷି କ୍ଷେତ୍ର ସହ ସାମିଲ ହୋଇଥିଲେ। ଗଲା 5 ବର୍ଷ ଧରି ସେ କୃଷି ଉପରେ ହିଁ ଫୋକସ୍ କରୁଛନ୍ତି। ବିଜୁମୋନ ଚାଷ ସହ ଗବେଷଣା ବି କରିଥାନ୍ତି। ଫାଙ୍କା ସମୟରେ ସେ କୃଷି ସହ ଜଡ଼ିତ ବିଭିନ୍ନ ଉପଯୋଗୀ ପୁସ୍ତକ ପଢ଼ିଥାନ୍ତି। ଫଳ ତାଙ୍କର ମୁଖ୍ୟ ଚାଷ। ଏହା ବ୍ୟତୀତ ଛେଳି ଗାଈ ପାଳନ ସହ ମାଛ ଚାଷ ବି କରନ୍ତି ବିଜୁମୋନ। ସେ 25 ପ୍ରକାରର ଫଳ ଚାଷ କରୁଛନ୍ତି। ତେବେ ଆପଣ ଜାଣିବାକୁ ଚାହୁଁଥିବେ ଏ ଏୟାରପୋର୍ଟ କ'ଣ? ନରମ ପ୍ଲାଷ୍ଟିକ୍ ବ୍ୟବହାର କରି ଏୟାରପୋର୍ଟ ତିଆରି କରାଯାଇଥାଏ। ଏହାର ଚାରିପଟେ ଅନେକ ସଂଖ୍ୟକ କୋନ୍ ଆକୃତିର ବଡ଼ ବଡ଼ କଣ୍ଟା ଭଳି ବାହାରିଛି, ଯାହାର ଅଗ୍ରଭାଗରେ କ୍ଷୁଦ୍ର ଛିଦ୍ର ରହିଛି। ଫଳରେ ଏହି ଛିଦ୍ର ଦେଇ ବାୟୁ ଚଳାଚଳ କରିଥାଏ, ଯାହାଦ୍ୱାରା ଗଛଗୁଡ଼ିକୁ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳିଥାଏ। ଏହାଦ୍ୱାରା ଅନେକ ସଂଖ୍ୟକ ନୂଆ ଚେର ବାହାରିଥାଏ। ବିଜୁମୋନ ପ୍ରଥମେ ଏକ କୁଣ୍ଡିଆ କିଣି ଚାଷ କରିଥିଲେ କିନ୍ତୁ ଏହା ବ୍ୟୟବହୁଳ ହେବାରୁ ସେ ନିଜେ ଅଭିନବ ପ୍ଲାଷ୍ଟିକ୍ କୁଣ୍ଡିଆ ପ୍ରସ୍ତୁତ କରିଥିଲେ। ଏହାର ନାଁ ରଖିଲେ ଏୟାରପୋର୍ଟ। ଏଗୁଡ଼ିକର ଦାମ 50 ରୁ 1000 ଟଙ୍କା ମଧ୍ୟରେ ରହିଛି। ସବୁଠୁ ବଡ଼ କଥା ହେଉଛି ଏଥିରେ ଚାଷ କଲେ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ତେବେ ଏହି ଏୟାରପୋର୍ଟ ପାଇଁ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ବିଜୁମୋନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।